नमस्कार जय जगन्नाथ। आज एक नुआ वीडियो को आपण मानक स्वागत। तो आज गोटे माँ कौन गोटे स्पेशल बनाऊँ जोटा कि खूब कम समय और सहज उपाय हम। तो चलतु पचार से कौन बनाऊँ माँ कौन बनाऊँ? आलू मुग डाली पलव कर आलू मुग डाली पलव कर हाँ जोटा कि खूब कम समय हम हाँ पलवटा जावाक बाहरी जाओ हाँ हठात गला कहती पलवटा करदेल हाँ आ भात करिया दरकार नहीं डाली करिया दरकार नहीं गोटे थरे काम चल अच्छा से कौन कौन सब सामग्री रखीच? एक ग्लास रे 2 ग्लास अरुआ चाउल रखी माने कोन येटा सोल चाउल जोटा कहउछंती जीरा चाउल जोटा बिरयानी चाउल जोटा जीरा राइस जोटा से जीरा राइस रे रखी एटी हां हां चाउलटा हां 2 ग्लास रखी एथेरे आधा ग्लास मुग डाली रखी अच्छा डाली मुग दीटा बड़ आलू काटिकी रखी अच्छा गोटे बड़ पियाज काटिकी रखी हां तेजपत्र दीटा कंचा लंका अदा टिके ग्रेट करके रखी मसला भितर रखी गोलमरीच गोटा मसला गोलमरीच लवंग गुजराती दालचीनी घी रखी। अच्छा तो इने कौन कर आग ये गोटा मसलाटा को दरदरा करदवा गोटा मसला गोटे दरदरा करी नहीं आसबो अच्छा दरदरा करके नहीं आसिला हां तापर कौन करबो चावलटा को धोई देबा टिके चावलटा धोई के नहीं आसिला हां अच्छा प्रेसर आगु दे देछ घी हां नहीं ये दे देछ पाइबनी आ गोटे चमच दे देबा आ गोटे चमच दबो हां एठी जीरा टिके दो गोटा जीरा गोटे चमच ये दरदरा करथिली जो मसला हां हां से मसला को टिके दबा तेजपत्र दबा अदा पियाज तक दबा पियाज पियाज जो काटी रखते हाँ हाँ लंका दुटा दे दो भाजी नहीं आलूटा दे दबा इस समय आलूटा दे दबा हाँ हाँ दीटा आलू काटी दीटा आलू जो रखी थी दे दबा काटी दे दबा एका सुधा भाजी नहीं ये भाजी ये तुम घी कले रिफाइन कले चलो तो चलो घी देले पलटा भल बास्ना बास्ना भल आस भाजी नहीं हाँ आलू भाजी मुग डाली हाँ से मैंने ग्लास जो चाउल देथिलो से अध ग्लास मुग डाली चाउल दबा अल्प अल्प भी चाउलटा दबा नहीं टे ढाँटी देव ना तलू लगे तलू लगे आगे टे ढाँटी देव बाकी और सब चावल दे देव हाँ नहीं हाँ पूरा घाटी एथर का लुण हल्दी दे दबा लुण हल्दी दे हल्दी डेढ़ चम्मच लुण डेढ़ चम्मच नहीं हाँ टिके घंटा हम नहीं भजा हम टिके ना को
हाँ 2 ଗ୍ଲାସ୍ ପାଣି ଦେଇଥିଲି 2 ଗ୍ଲାସ୍ ଚାଉଳ ଦେଇଛି हाँ 4 ଗ୍ଲାସ୍ ପାଣି ଦେଇଛି पानी हाँ। कौन सिझिया पे छाड़ ସିଝିବାକୁ ଗରମ କରିଦେଇଛି ଏଇଠି गरम करते ହୁଁ। अच्छा अच्छा एने कौन पानीटा दब ହଁ अच्छा पानी दब ହୁଁ। अच्छा चीनी दब ଚିନି 2 ଚାମଚ ଦେଉଛୁ ତାର ଲୁଣଟା ବାହାରିବ ତ हाँ चीनी 2 चामच ହଁ 1 ଚାମଚ ଘିଅ ଦେବା घी गोटे चामच पानी रे दब ପାଣିରେ अच्छा ମସଲା ଟିକେ ଦେ गरम मसला हाँ। दब टिके ହଁ आधा चामच खंडे ହଁ अच्छा ये टिके घांटी दब ତାକୁ ବସେଇଦେବା ଗୋଟେ ସିଟି ଦେଇଦେବା ୟାକୁ ବସେଇ ଦେବ ଗୋଟେ ସିଟି ଦବ ହଁ ଆଚ୍ଛା ଗୋଟେ ସିଟି ଦେଇଦେବା ୟାକୁ ଛାଡ଼ିଦେବ ଗୋଟେ ସିଟି ପାଇଁ ହଁ ଗୋଟେ ସିଟି ପାଇଁ ଛାଡ଼ିଦେବ ହଁ ହେଇଗଲା ଗୋଟେ ସିଟି ୟାକୁ ସାଇଡ଼୍ କରିଦେବା ୟା ପାଇଁକି ଆଉ ଗୋଟେ ପ୍ରିପାରେସନ୍ ଆଉ ଗୋଟେ ଜିନିଷ ଖାଇବା ପାଇଁ ବନେଇବା ନାଇଁକି ୟା ସହିତ ଖାଇବା ପାଇଁ ୟାକୁ ସାଇଡ଼୍ କରିଦେବା ଗ୍ୟାସ୍ ରିଲିଜ୍ ହେବାକୁ ଛାଡ଼ିଦେବା କରିବ ଟିକେ ତା ସାଙ୍ଗରେ ଖାଇବା ପାଇଁ ଟିକେ ଦହି ଆଉ କାକୁଡ଼ି ସାଲାଡ଼ କରିବା ଆଚ୍ଛା ଦହି ନେଇଛି ହଁ ଗୋଟେ ଛୋଟ ଛୋଟ ଗିନାଟେ ଗିନାଟେ ଦହି ନେଇଛି ଜିରା ଲଙ୍କା ଟିକେ ଗୁଣ୍ଡ କରିକି ରଖିଛି ଭାଜିକି ଅଦା ଟିକେ ଗ୍ରେଟ୍ କରିକି ରଖିଛି କାକୁଡ଼ି ଗ୍ରେଟ୍ କରିକି ରଖିଛି ଲୁଣ ଦହିରେ ଟିକେ ଆଗ ଲୁଣ ପକାଇଦେବା ଦହି ଟିକେ ଲୁଣ ଦେବା ହଁ ଅଳ୍ପ ଟିକେ ଲୁଣ ଦେଇଦେବା ଦହିଟା ଆଗ ଟିକେ ଫେଣ୍ଟି ଦେବା ହଁ ଇଏ ଘର ବସା ଦହି ଘରେ ବସେଇଛ ହଁ ଘରେ ଦହି ବସେଇଥିଲି ସେଇଠୁ ଦହିଟା ଦହିଟା ହେଇଗଲା ହଁ ଏଇ ଟାଇପ୍ର ହେଇଯିବ ନାଇଁ ଏଥର କାକୁଡ଼ି ପକାଇଦେବା ଏବେ କାକୁଡ଼ି ଏଇ ଅଦା ଟିକେ ପକାଇବା ଅଦା ଗ୍ରେଟ୍ କରିକି ରଖିବା ତାପରେ କାକୁଡ଼ି ପକାଇଦେବା ତେଣୁ ଏଥିରେ ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ ହଁ ଆଚ୍ଛା ଖୋଳିଦେବା ନାଇଁ କି ଠିକ୍ ହେବ ହଁ ପାଣି ଦେବା କିଛି ଦରକାର ନାହିଁ ସେ କାକୁଡ଼ିରୁ ପାଣିଟା ବାହାରିବ ହଁ ତାକୁ ଗୋଳେଇଦେବ ସବୁ ହଁ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଯେତେ ଦରକାର ରାଗ ଦେଖିକି ରାଗ ଦେଖିକି ଜିରା ଲଙ୍କା ଗୁଣ୍ଡ ଦିଆହେବ ଟିକେ ଇଏ କରିଦେବ ଏମିତି ମିଶାଇଦେବ ହଁ ଏ ହେଇଗଲା ଏ ହେଇଗଲା ଆଉ ଆକୁ ୟା ସାଙ୍ଗରେ ଖାଇବାକୁ ଭଲ ଲାଗିବ ହଁ ଚଞ୍ଚଳକୁ ଏମିତି ପଲଉ କରିଦେବ ଏମିତି ଦହି କାକୁଡ଼ି ଟିକେ କରିକି ଖାଇଦେଇକି ବି ପଳେଇବ ହେଇଗଲାଣି ବୋଧେ ଗ୍ୟାସ୍ ରିଲିଜ୍ ହେଇଗଲାଣି ହଁ ହେଇଗଲାଣି ଏଇ ଟାଇପ୍ର ହେଇଯାଇଛି ନାଇଁ କି ହଁ ଆଚ୍ଛା ହଉ ଏମିତି ତାହେଲେ ବାଢ଼ିବ ଏନେ ବାଡ଼ିବା ବାଢ଼ିବ ନାଇଁ କି ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଆଳୁ ମୁଗ ଡାଲି ପଲଉ ନୁହେଁ କି ମା ହଁ ଆଳୁ ମୁଗ ଡାଲି ପଲଉ ଏଇଟା ଆପଣମାନେ ଧର କୁଆଡ଼େ ଗୋଟେ ଯିବାକୁ ଥିବ ସଡ଼ନଲି ତ ଏଇଭଳିଆ ପଲଉ ଥରେ ବନେଇକି ଦେଖନ୍ତୁ ମାନେ ଏଇଟା ବହୁତ କମ୍ ସମୟରେ ଓ ସହଜ ଉପାୟରେ ଏଇଟା ହେଇଯିବ ତେଣୁ କରିକି ଏଇଭଳିଆ ଥରେ ବନେଇକି ଦେଖନ୍ତୁ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ସେଥିପାଇଁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ 2025କୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ହଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଏଇଭଳିଆ ଆଳୁ ମୁଗ ଡାଲି ପଲଉ ସହିତ କାକୁଡ଼ି ଦହି ରାଇତା ବହୁତ ଟେଷ୍ଟ ଲାଗେ ତେଣୁ ଏଇଭଳିଆ ଥରେ ବନେଇକି ଦେଖନ୍ତୁ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ ରହୁଛି ନମସ୍କାର ଜୟ ଜଗନ୍ନାଥ।